ବହୁତ ଆଜ୍ଞା ଖୁସି ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ପ୍ରଭୁଙ୍କ କାମ ଆଉ ଯେତିକି ବାକି ରହିଲା ସେ କେମିତି ସୁରକ୍ଷିତ ହେଇଯାଉ ସେତିକି ଆଜ୍ଞା ଭଗବାନ ପାଖରେ ପ୍ରାର୍ଥନା କରୁଛି ଆଜ୍ଞା ଭିତରେ ଆଜ୍ଞା ଏଇନେ ନୀତି କ'ଣ ମୁଁ ବର୍ତ୍ତମାନ କହିପାରିବିନି ଭିତରକୁ ଗଲେ ଆଜ୍ଞା ଜଣାପଡ଼େ ଭିତରେ କ'ଣ କ'ଣ ନୀତି ଅଛି ମୁଁ ବର୍ତ୍ତମାନ ଭିତରକୁ ଯାଇନି ବର୍ତ୍ତମାନ ଭିତରକୁ ଗଲା ପରେ ଜଣାପଡ଼େ ଭିତରେ ନୀତି କ'ଣ ହବ ଯେଉଁ ପ୍ରସ୍ତୁତି ଥିଲା ଯେଉଁ ମୂର୍ତ୍ତି ଥିଲା ମୁଁ କଳ୍ପନା ଯାହା କରିନଥିଲି ତାଠୁ ଅଧିକା ବି ବର୍ତ୍ତମାନ ହେଇଗଲା ସବୁ ଆଜ୍ଞା ସୁଖିତ ଭାବେ ହେଇଛି ଆଜ୍ଞା କୌଣସି ବେଶ ବି ସୁଖଶ ହବ ଆଜ୍ଞା ମୁଁ ଆଶା ବି ମୋ ସମସ୍ତ ସେବାୟତ ଭାଇମାନେ ବେଶକୁ ବହୁତ ସୁଖଶ ସମ୍ପନ୍ନ କରିବେ ଜୟ ଜଗନ୍ନାଥ।